ପ୍ରମୋଦିନୀ ସେଠୀ, ନାଥପୁର ବନ୍ଦ ବ୍ଲକ। ଆମର ଏଠି ଗୋଟେ କୁକୁଡ଼ା ଫାର୍ମ କରୁଛନ୍ତି। କୁକୁଡ଼ା ଫାର୍ମ କରିବା ଫଳରେ ଲୋକମାନେ ବହୁତ ଦୂଷିତ ହେଉଛନ୍ତି। ଏକରେ ରୋଗ ବେମାର ଯେଉଁ ଭଳିଆ ଜନ୍ମୁଛି, ତା ଅପେକ୍ଷା ଲୋକମାନେ ଘର ଦ୍ୱାର ରହିପାରୁନାହାନ୍ତି ଗ୍ୟାସ୍ ହାତେ। ତାହେଲେ କେମିତି ତାର କ'ଣ ବ୍ୟବସ୍ଥା ହେବ? ମାନେ ଅତି ବହୁତ କଷ୍ଟରେ ଲୋକମାନେ ଚଳୁଛନ୍ତି। ହେଲା ଏକରେ ଜାଣିଛନ୍ତି, ଏଇ ସାଙ୍ଗେ ଲୋକମାନଙ୍କର ଯେଉଁ ଭଳିଆ ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତା ଭିତରେ ଏଇଭଳିଆ ଗ୍ୟାସ୍ ଫଳରେ ଲୋକମାନେ ତାହେଲେ କେମିତି ଚଳିବେ? ଗାଁ ଗଣ୍ଡାରେ ଘର କରିଛନ୍ତି ସମସ୍ତେ। ତାପରେ ଗରମ ଦିନ, ଗରମ ଦିନରେ ପିଣ୍ଡା ଘରେ ବି ଲୋକମାନେ ଟିକେ ବସି ପାରୁନାହାନ୍ତି। ତାହେଲେ କିଭଳି କ'ଣ ହେବ, ତାର କୌଣସି ଗୋଟେ ଉପାୟ କରନ୍ତୁ। ଏଠି କୁକୁଡ଼ା ଚାଷ କରୁଛନ୍ତି, ଏଇଭଳିଆ ଗ୍ୟାସ୍ ହେଉଛି ଯେ କୌଣସି ଲୋକମାନେ ଗାଁ ଗଣ୍ଡାରେ ବି ସେମାନେ ମାନେ ଏଇଭଳିଆ ପରିସ୍ଥିତି ଯୋଗୁଁ ଲୋକମାନେ ବାଧ୍ୟ ହେଲେ ମିଡ଼ିଆଙ୍କୁ କହିବାକୁ ଆଉ ଆମର ତହସିଲଦାରଙ୍କୁ ଏଫଆଇଆର୍ ଦେବାକୁ ଆମେ ବାଧ୍ୟ ହେଲୁ। ବାଦରେ ଜଣା ହେଇଛି, ତହସିଲଦାରଙ୍କୁ କୁହାହେଇଛି, କଲେକ୍ଟରଙ୍କୁ ବି କୁହାହେଇଛି। ଆମକୁ ନ ଜଣେଇକି ଏଇସବୁ କାମ ହେଇଛି। ଯଦି ଗାଁରେ ଗୋଟେ ମିଟିଂ କରିଥାନ୍ତେ କି 5 ଲୋକଙ୍କୁ ଡାକିକି ବସେଇକି କୌଣସି ଗୋଟେ କାମ କରିଥାନ୍ତେ, ଗାଁ ଲୋକ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କାରଣ ସେ ତା ମନେ ମନେ ସବୁ କାମ କରିଛି। ଆଉ ସେ ତେଣୁ ଲୋକମାନେ ତା ଫଳରେ ନ ରହିବା ଫଳରେ ଏଇଭଳିଆ ଗ୍ୟାସ୍ ହାତେ। ତେଣୁକରି ସେମାନେ ହେଉଛି ତହସିଲଦାର ଆଉ ଆମର ବ୍ଲକ ଷ୍ଟାଫକୁ ଡୁଙ୍କୁ ସବୁ ଆମର ସବୁ ଦିଆହେଇଛି, ତାଙ୍କ ପାଖରେ କାଗଜପତ୍ର ଦିଆହେଇଛି ବନ୍ଦ କରିବା ପାଇଁ। ସୁରେଶ ସାହୁ, ରଘୁନାଥପୁର, ବନ୍ଦ ବ୍ଲକ। ବୋଲେ ଏଠି ଯେଉଁ କୁକୁଡ଼ା ଫାର୍ମଟି ହେଇଛି, ନିୟରେଷ୍ଟ ଆମର ଘର ଏକଦମ ନିୟରେଷ୍ଟ, ଯେଉଁଟାକି ଏତେ ଗନ୍ଧ ହେଉଛି, ଘରେ ବି ଆମେ ରହିପାରୁନୁ। ବାହାରେ ବି ବସିବା କଥା ଛାଡ଼, ଘରେ ଖାଇବା ପିଇବା ବି ହେଇପାରୁନାହିଁ। ଏଇସବୁ ଅସୁବିଧା ଘଟୁଛି। ୟା ପାଇଁ ଆମେ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ। କଲେକ୍ଟର ବି ଭିଭୋକୁ ପଠାଇଥିଲେ, ଯାହାଫଳରେ ସେମାନେ ଚେକିଂ କରିକି ଯାଇଛନ୍ତି ଏବଂ ମାପ ହେଇଥିଲା, ଯେଉଁଟାକି ଆମର କେତେ ହେଇଥିଲା, 103 ମିଟର ଟୋଟାଲ୍ ହେଇଛି। ତେଣୁ ସେ ବିନା ପରମିସନ୍ରେ, ଗାଁର ବିନା ପରମିସନ୍ରେ କିପରି କୁକୁଡ଼ା ଚାଷ କଲେ, ସେଇଟା ବି ଆମେ ଜାଣିପାରୁନୁ। କାହାକୁ ଦେଇଛନ୍ତି ପରମିଟ୍, ଆମେ ବି ଜାଣିପାରୁନୁ। ଅସୁବିଧା ପାଇଁ ଆମେ ଆଜି କମ୍ପ୍ଲେନ୍ କରୁଛୁ। ସିଏ ବି ନିଜେ ଆସିଥିଲେ ରମା ବାବୁ, ସେ କହିଥିଲେ 7 ଦିନ ଭିତରେ ଆମେ ଗୋଟେ କ୍ଲିଅର୍ କରିକି ଭିଭୋଙ୍କୁ ପୁଣି ଦେବା, କଲେକ୍ଟରଙ୍କୁ ପୁଣି ଦେବା ପାଇଁ ସେ କହିଥିଲେ। ତେଣୁ ଗାଁରେ ବସିକି ସେସବୁ କଥା ହେବା ପାଇଁ ଥିଲା, କିନ୍ତୁ ସେଦିନ ଆଉ ଗାଁରେ ତ ବସିକି କଥା ହେଇପାରିଲିନି। କିନ୍ତୁ ତାପରେ ସେ କହିଥିଲେ ଯେ ମୋତେ କିଛି ଦିନ ସମୟ ଦିଅ, ଯେଉଁଟାକି ମୁଁ ତାକୁ କ୍ଲିଅର୍ କରିବି। କିନ୍ତୁ କ୍ଲିଅର୍ କରିବେ କ'ଣ, ସେ ଅଧିକ ବର୍ତ୍ତମାନ ଏତେ ଜୋର ଅଧିକ ହେଉଛି ଯେ ଆମେ ଗାଁ ଘରେ ବି ରହିପାରୁନୁ। ହେଲେ ତୁମେ ଗାଁରେ ବସି କଥା ହେଇକି ମୋତେ 7 ଦିନ ଭିତରେ ପୁଣି ଖବର ଦିଅ ବୋଲି। ତଦନ୍ତ ତ ତଦନ୍ତ ବାଟରେ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି, ଯାହାଫଳରେ କି ଆପଣମାନଙ୍କୁ ଡାକିକି ଆମେ କହୁଛୁ, ଦାବି ରହୁଛୁ ଆମର। ସିଏ କ'ଣ କରୁଛି କରୁ, କିନ୍ତୁ ଆମକୁ ଯେମିତି ଗନ୍ଧଟା ନ ହେଉ।